ନମସ୍କାର ବନ୍ଧୁଗଣ, ଆଜି ଆମେ ତେନ୍ତୁଳି ଗଛ ବିଷୟରେ ଜାଣିବା। ତେନ୍ତୁଳି ଗଛ ଏକ ବଡ଼, ଶକ୍ତିଶାଳୀ ଓ ଦୀର୍ଘଜୀବୀ ଗଛ ଅଟେ। ଏହାର ପତ୍ର ଛୋଟ ଛୋଟ ସବୁଜ ରଙ୍ଗର ହୋଇଥାଏ ଏବଂ ଗଛଟି ଘନ ଛାୟା ପ୍ରଦାନ କରେ। ତେନ୍ତୁଳି ଗଛର ଫଳ ଖଟା ମିଠା ସ୍ୱାଦଯୁକ୍ତ ହୋଇଥାଏ, ଯାହାକୁ ଖାଦ୍ୟ, ଚଟଣି ଓ ଆଚାର ତିଆରିରେ ବ୍ୟବହାର କରାଯାଏ। ଏହି ଗଛ ଆମ ପରିବେଶ ପାଇଁ ବହୁତ ଉପକାରୀ। ଏହା ବାୟୁକୁ ଶୁଦ୍ଧ କରେ, ପକ୍ଷୀମାନଙ୍କୁ ଆଶ୍ରୟ ଦିଏ ଏବଂ ଗ୍ରୀଷ୍ମ ଦିନରେ ଥଣ୍ଡା ଛାୟା ପ୍ରଦାନ କରେ। ତେନ୍ତୁଳିରେ ବିଭିନ୍ନ ପୋଷକ ତତ୍ତ୍ୱ ଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଉପକାରୀ। ତେନ୍ତୁଳି ଗଛ କେବଳ ଏକ ଗଛ ନୁହେଁ, ଏହା ପ୍ରକୃତିର ଏକ ମୂଲ୍ୟବାନ ଉପହାର। ତେଣୁ ଆମେ ଗଛ ଲଗାଇବା ଓ ସୁରକ୍ଷା ରଖିବା ଉଚିତ।